ଉଡାଜାହାଜ ଯାତ୍ରା ଅନେକଙ୍କ ପାଇଁ ସ୍ୱପ୍ନ, କିନ୍ତୁ ବିଶ୍ୱରେ ଏମିତି ଏକ ଗାଁ ଅଛି ଯେଉଁଠି ଅଧିକାଂଶ ଲୋକଙ୍କର ନିଜର ଉଡାଜାହାଜଟିଏ ଅଛି। ଆପଣଙ୍କୁ ବିଶ୍ୱାସ କରିବାରେ ଟିକେ ଅଡୁଆ ଲାଗିପାରେ, କିନ୍ତୁ ଏହା ଏକଦମ ସତ। ଆମେରିକାର ଫ୍ଲୋରିଡା ଅଞ୍ଚଳ ସ୍ଥିତ ସ୍କ୍ରୁଜ୍ କ୍ରିକ୍ ଗ୍ରାମରେ ବସବାସ କରୁଥିବା ଅଧିକାଂଶ ଲୋକ ଉଡାଜାହାଜ ମାଧ୍ୟମରେ ଜଳଖିଆ କରିବାକୁ କିମ୍ବା ବୁଲିବାକୁ ଯାଇଥାନ୍ତି, ତେଣୁ ଏହି ଗାଁକୁ ରେସିଡେନ୍ସିଆଲ ଏୟାର ପାର୍କ ମଧ୍ୟ କୁହାଯାଏ। ଏହି ଗାଁରେ 1300 ଘର ଅଛି ଏବଂ ଏଠାରେ ପ୍ରାୟ 5000 ଲୋକ ରୁହନ୍ତି। ଏଠାରେ ରହୁଥିବା 700ରୁ ଅଧିକ ପରିବାରଙ୍କ ପାଖରେ ବ୍ୟକ୍ତିଗତ ଉଡ଼ାଜାହାଜ ଅଛି, ତେଣୁ ଲୋକମାନେ ନିଜ ଘର ଗ୍ୟାରେଜ୍ କରିବା ବଦଳରେ ବଡ଼ ବଡ଼ ହ୍ୟାଙ୍ଗର ତିଆରି କରିଛନ୍ତି, ଯେଉଁଠି ଉଡ଼ାଜାହାଜ ସୁରକ୍ଷିତ ଭାବେ ରହିପାରିବ। ସମସ୍ତଙ୍କ ପାଖରେ ନିଜସ୍ୱ ଉଡ଼ାଜାହାଜ ରହିବାର କାରଣ ହେଉଛି ଏଠାକାର ଅଧିକାଂଶ ବାସିନ୍ଦା ହେଉଛନ୍ତି ପାଇଲଟ, ତେଣୁ ସେମାନଙ୍କ ପାଇଁ ଉଡ଼ାଜାହାଜ ଚାଳନା କରିବା କଷ୍ଟକର କାମ ନୁହେଁ। ଏହା ବ୍ୟତୀତ ଗାଁରେ ଥିବା ନାମୀ ଦାମୀ ଓକିଲ, ଡାକ୍ତର ଓ ଇଞ୍ଜିନିୟରମାନେ ସୌକ ଭାବେ ଉଡ଼ାଜାହାଜ ରଖିଛନ୍ତି। ସୌକ ପାଇଁ ସେମାନେ ପ୍ରଶିକ୍ଷଣ ମଧ୍ୟ ନେଇଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ହେଉଛି ପ୍ରତ୍ୟେକ ଶନିବାର ଗାଁର ଲୋକମାନେ ନିଜ ନିଜର ଉଡ଼ାଜାହାଜ ସହିତ ରନୱେ ପାଖରେ ଏକାଠି ହୋଇ ବଡ଼ ବଡ଼ ଏୟାରପୋର୍ଟକୁ ଯାଇ ବ୍ରେକଫାଷ୍ଟ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ସବୁଠୁ ବଡ଼ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30 କେବଳ ଅର୍ଗସ ନ୍ୟୁଜ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର 42 ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।